एबे देखिबा संपूर्ण खबर। दिलीप राय को 3 वर्ष जेल दंड, आज सीबीआई रो स्वतंत्र कोर्ट तांको जेल दंडादेश सुनाई छंती। आज पूर्वानो रे सुनानी हेबार थिला। दंड विधान समय रे समस्त दोषी को व्यक्तिगत भाबे हाजर हेबा को कोर्ट निर्देश दैथिले, तेबे आज यहार सुनानी करी कोर्ट दिलीप स्वाई को 3 वर्ष जेल दंड सुनाई छंती। झारखंड कोयला आवंटन दुर्नीति रे दिलीप राय दोषी सब्यस्त होतले। 1999 मसिया रे झारखंड रा डीरो जेही थिबा ब्रह्माडी कोयला खनि आवंटन रे अनियमितता होइथिबा अभिजोग होइथिला। 2012 एनए सीबीआई मामला रुजु करी तदंत आरंभ करथिला। तबे संपर्कित अधिक सूचना पई हम सहित नुआ दिल्ली रु सुधासल को जुटिना प्रतिनिधि गगन विशाल। गगन, जेंबोली भाब रे कोइला ब्लॉक जदि कहबा कि कोइला ब्लॉक आमनर दुर्नीति मामला रा पूरा प्रजति कहबा कि पूर्वतन केंद्र कोइला राष्ट्रमंत्री दिलीप राय को 3 वर्ष जेल दंडादेश सुना जाइछि। ए सुनानी आज जदि कहबा अपराह्न हबर थला किंतु वर्तमान हला। हठात कि भली भाब रे सिबाई एभली एक स्वतंत्र कोर्ट रे तांकर एभली एक निष्पत्ति नेले एवं पूर्वतन कोइला मंत्री 3 वर्ष जेल दंडादेश सुनाइछन्ते। हाँ देखो, निश्चित भाव विस्मित टी क्लीयर करदेवाई चाहे कौन सी हठात नुहे, ये गोटे प्रोसेस थिला। 14 तारीख में हियरिंग होता मैटरटी, आज डेट थिला। पूर्व जो मैंने अभियुक्त होती समस्त कोर्ट में उपस्थित रहा पूर्व निर्देश थिला। तेणु से ही आधार में 9टा पूर्व जी कहे 9टा पूर्व से जो आईनजीवी मैंने अच्छे आसवा आरंभ होता है। 9:30 पर दिलीप एंट्री करते ठीक 10:30 जो टाइमिंग पूर्व निर्धारित टाइम हियरिंग होता है। वर्तमान जहाँ खबर आसी कौटना कौटि गोटे बड़ आश्वस्ति आम कहीपर दिलीप राय को, कहीं जदि 3 वर्ष रु अधिक जेल दंडादेश होता हुए तो लंबा प्रोसेस होता जेल जावाक पड़ता। बर्तन जेहेतु 3 वर्ष जेल दंड हो तेज निश्चित भाव बेल मिलजार जथेष संभावना रही। जहाँ भितर सूत्र खबर आस बेल इनिशिएटिव नहीं कि प्रक्रिया आरंभ कले तेज निश्चित भाव 3 वर्ष जेल सहित गोटे 10 लाख टकर पेनाल्टी लगी। यह सहित जो कास्टन टेक्नोलोजी निर्देशक थे कास्टन टेक्नोलोजी पर 60 लाख टकर सीधा सड़क पेनाल्टी लगी। यह सहित दुईज जो अफिसर थिले जदि कह जो दुईज अफिसर थे से जो रही थे कोल मिनिस्ट्री अफिसर प्रदीप कुमार बानर्जी कथ कहतु नित्यानंद गौतम कथ कहतु से 3 वर्ष जेल दंडादेश हो 2 लाख टकर पेनाल्टी लगी। तेरे मोटामोटी भाव कह गले जो समस्त जो कास्टन टेक्नोलोजी डायरेक्टर कथ कहतु कोल मिनिस्ट्री तत्कालीन जो रही थे सेक्रेटरी कथ कहतु समस्त कौटना कौटी मानव कोर्ट फिल करते कौटना कौटी समस्त ये जो बाटमारणा होता अनुकंपा देखते तेणु समस्ते लिप्त थे। तेणु से ही आधार में समस्त को दंडादेश करवर मैं जो 14 तारीख में हियरिंग होता जो दिलीप राय वकिल मानते से गोटे पक्ष रखी थे जेहेतु वयसाधिक हो जाकर कौन पूर्व क्रिमिनाल रेकर्ड ना कौन पूर्व जो निर्धारित जो धारा जारी कराई से धारा को देखिए बिस्बी धारा अनुसार निश्चित भाव गोटे कठोर दंडादेश पार था 10 वर्ष रु अधिक हुए तो जेल दंडादेश जाता कि पूर्व हियरिंग में जो आईनजीवी मान रही से जो पक्ष रखी थे कौटा कौटी से सीधा सड़क जनईले पूर्व कौन क्रिमिनाल रेकर्ड ना और जिते मिनिस्ट्री थे केवल से गोटे प्रकार अनुकंपा देखते जो आलिगेसन आने मानि नए तेणु कौटना कौटी जो धारा गुड़िक लगी से धारा पर निश्चित भाव कह 120B कथ कहु 409/420 धारा कथ कहु 1988 13/1C 13/1B धारा कथ कहु अनेक जो धारा गुड़िक लगी तेणु से ही अनुसार आशा कराला कि कठोर दंडादेश हम तेणु कौटना कौटी जेहेतु तर पूर्व कौन क्रिमिनाल रेकर्ड ना बा गोटे अधिक एज है जो सेक्रेटरी मान रही से रिटायर नहीं सारी तेणु से दृष्टि हूँ तो मान्यवर कोर्ट दंडादेश को टी कोहल करू 3 वर्ष जेल दंड कौटना कौटी दिलीप राय जो आईनजीवी मान रही से बेस खुशी व्यक्त करते कि आईनजीवी आखिरी लुहास जाता जिते हियरिंग हियरिंग होता मुझे निजे कोर्ट उपस्थित थी बिस्मी से कौटना कौटी जो आशा व्यक्त करुले अधिक दंड न हो कहीं लगात अनेक दिन धरी सहित से कम कर जो आईनजीवी मान रही जो सहयोगी मान रही कौटना कौटी से कांदी पकड़े जो हियरिंग होता मैटरटी मान्यवर कोर्ट जस्टिस पाराशर जो मैटरटी शुणी जो जो पेनाल्टी लगी निश्चित भाव पैठ करा पड़ो जो जमीन जदि मिलू आज बेल मिलू तेज बेल पर पेनाल्टी भरवे बर्तमान जहाँ खबर आसी बेल प्रोसेस से आरंभ कर बेल के समय पर मिलू ये राय को से गोटे पटे स्वागत करपटे आईनजीवी मैंने कहते हैं परवर्त पर्यायर जहाँ आईन
ଆଇନଗତ ଯେଉଁ ରହିଛି ପ୍ରକ୍ରିୟା ରହିଛି, ହୁଏତ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଦିଲ୍ଲୀ ହାଇକୋର୍ଟ ହେଉ ବା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରିକି ଚ୍ୟାଲେଞ୍ଜ କରିପାରନ୍ତି ତିନି ବର୍ଷକୁ ଆହୁରି କମ୍ କରିବା ପାଇଁ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ତାଙ୍କୁ କେଉଁଠି ନା କେଉଁଠି ମାନସିକ ସ୍ତରରେ ବଡ଼ ଆଶ୍ୱସ୍ତି ମିଳିଛି, କାହିଁକିନା ଯଦି ତାଙ୍କୁ ଆଜି ବେଲ୍ ମିଳିଯାଉଛି ବିସ୍ମି, ଏବଂ ଯାହା ଖବର ଆସୁଛି ହୁଏତ ତାଙ୍କୁ ଆଜି ବି ବେଲ୍ ମିଳିଯାଇପାରେ, କାହିଁକିନା ପୂର୍ବରୁ ମଧ୍ୟ ଆଇନଜୀବୀଙ୍କର ଆମେ ପ୍ରତିକ୍ରିୟା ନେଇଛୁ। ସେମାନଙ୍କର ଯାହା ପ୍ରତିକ୍ରିୟା ଥିଲା, ଯଦି ପାଞ୍ଚ ବର୍ଷରୁ ଅଧିକ ଜେଲ୍ ଦଣ୍ଡାଦେଶ ହୋଇଥାନ୍ତା, ତାଙ୍କୁ ଆଇନ ମିଳିନଥାନ୍ତା, ଜାମିନ ମିଳିନଥାନ୍ତା, ତାଙ୍କୁ ତିହାର ଜେଲ୍ ହେଉ ବା କୌଣସି ଜେଲ୍ରେ କାଳାତିପାତ କରିବାକୁ ପଡ଼ିଥାନ୍ତା କିଛି ଦିନ ପରେ ହୁଏତ ବେଲ୍ ଇନିସିଏଟିଭ୍ ହୋଇଥାନ୍ତା, କିନ୍ତୁ ଯେହେତୁ ତିନି ବର୍ଷରୁ କମ୍ ରହିଛି ଯାହା ଆଇନର ପେଞ୍ଚ ରହିଛି ବା ଆଇନର ଯେଉଁ ପ୍ରକ୍ରିୟା ରହିଛି, ହୁଏତ ତାଙ୍କୁ ବେଲ୍ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି ବିସ୍ମି। ତାପରେ ମଧ୍ୟ ସମସ୍ତଙ୍କ ନଜରରେ ଯେଭଳି ଭାବରେ ଆପଣ ମଧ୍ୟ ସେଠାକାର ଲଗାତାର ଦୃଶ୍ୟ ମଧ୍ୟ ଆମକୁ ଦେଖାଉଛନ୍ତି, ସେଠାକାର ନ୍ୟୁଜ୍ ମଧ୍ୟ ଆମକୁ ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଗଗନ, ଯେଭଳି ଭାବରେ ବର୍ତ୍ତମାନ ଅପଡେଟ୍ ଜାଣିବା ପାଇଁ ଚାହିଁବି କି ବର୍ତ୍ତମାନ ଦିଲ୍ଲୀପ ରାୟ କେଉଁଠି ଅଛନ୍ତି, କି ସୂଚନା ରହିଛି କି? ଦେଖନ୍ତୁ ଦେଖନ୍ତୁ ସବୁ ଅଭିଯୁକ୍ତମାନେ କୋର୍ଟ ଭିତରେ ଥିଲେ, ଦିଲ୍ଲୀପ ରାୟ ନିଜେ ମଧ୍ୟ ଜଷ୍ଟିସ୍ଙ୍କ ସାମ୍ନାରେ ଥିଲେ, ସୋସିଆଲ ଡିଷ୍ଟାନ୍ସକୁ ପ୍ରପର୍ଲି ମେଣ୍ଟେନ୍ କରାଯାଇଥିଲା, କେବଳ ସବୁ ଅଭିଯୁକ୍ତଙ୍କର ଓକିଲଙ୍କ ସହିତ ଜଣ ଜଣଙ୍କୁ ଭିତରକୁ ଯିବା ପାଇଁ ପରମିଶନ ଥିଲା। ବାହାରେ କିନ୍ତୁ ଖଚାଖଚ ଭିଡ଼ ଥିଲା, ଅନେକ ଆଇନଜୀବୀ ରହିଛନ୍ତି, କାହିଁକିନା ତିନି ଜଣ ଯେଉଁ ଅଧିକାରୀ ରହିଛନ୍ତି, ଯେଉଁ କାଷ୍ଟମ୍ ଟେକ୍ନୋଲୋଜି କଥା କୁହନ୍ତୁ, ଯେହେତୁ ଗୋଟେ ବଡ଼ ମାଇନିଂ କମ୍ପାନୀ, ଦିଲ୍ଲୀପ ରାୟଙ୍କର ମଧ୍ୟ ବେସ୍ ଦିଲ୍ଲୀରେ ବେସ୍ ରହିଛି, ପୂର୍ବତନ ମନ୍ତ୍ରୀ ଥିଲେ, ବିଜେପିର ପୂର୍ବତନ ନେତା ମଧ୍ୟ ଥିଲେ, ତେଣୁ ତାଙ୍କର ଯେଉଁ ଅନୁଗାମୀ ରହିଛନ୍ତି, ତାଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି, ତାଙ୍କର ଯେଉଁ ଆଇନଜୀବୀମାନେ ରହିଛନ୍ତି, ଅନେକ ସଂଖ୍ୟାରେ ଲୋକ ଥିଲେ, ପାଖାପାଖି ଆମେ କହିପାରିବା 40-50 ଜଣ ଆଇନଜୀବୀ ଏବଂ ତାଙ୍କର ଅଧିକାରୀ ସମସ୍ତେ ଭିତରେ ଥିଲେ, ଏବଂ ଦିଲ୍ଲୀପ ରାୟ ନିଜେ ମଧ୍ୟ ବର୍ତ୍ତମାନ ଭିତରେ ଅଛନ୍ତି। ହୁଏତ ଆଶା କରାଯାଉଛି ସେ ବେଲ୍ ପ୍ରକ୍ରିୟା ପାଇଁ ବର୍ତ୍ତମାନ ଇନିସିଏଟିଭ୍ ନେଇଛନ୍ତି, ଏବଂ ବେଲ୍ ମିଳିଲା ପରେ ହୁଏତ ସେ ବାହାରକୁ ଆସିପାରନ୍ତି, କିନ୍ତୁ ନିଶ୍ଚିତ ଭାବେ ସେ ପ୍ରତିକ୍ରିୟା ଦେବେ ମଧ୍ୟ କହୁଥିଲେ ଗଣମାଧ୍ୟମ ସାମ୍ନାରେ। ତେବେ ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ, ପ୍ରତିକ୍ରିୟାରେ କ'ଣ ସେ ବ୍ୟକ୍ତ କରୁଛନ୍ତି, ତାଙ୍କର ଆଇନଜୀବୀମାନେ ଯେଉଁ ରହିଛନ୍ତି ସେମାନେ ଆଗାମୀ ଆଇନଗତ ପ୍ରକ୍ରିୟା କ'ଣ ଲଢ଼େଇ କରିବେ, ନା ଏଇଠୁ ବେଲ୍ ମିଳିଗଲା ପରେ ତା'ର ଆଗାମୀ ପ୍ରକ୍ରିୟା ସେମାନେ କ'ଣ ଷ୍ଟେପ୍ ନେଉଛନ୍ତି, ତା ନିଶ୍ଚିତ ଭାବେ ସେମାନେ ଯଦି କିଛି ପ୍ରତିକ୍ରିୟା ରଖୁଛନ୍ତି ସେ ଚିତ୍ର ସ୍ପଷ୍ଟ ହେବ। ବିସ୍ମି କି ସ୍ୱତନ୍ତ୍ର ସିବିଆଇ କୋର୍ଟ ଆଜି ଭଳିଆ ତାଙ୍କ ରାୟ ଶୁଣାଇଲେ, ଏଇଟା ଗୋଟେ ଲମ୍ବା ପ୍ରୋସେସ୍ ନଥିଲା କି? କାହିଁକିନା ଆମର ଦେଖନ୍ତୁ 1999 ମସିହାରେ ଯଦି କହିବା କି ତାଙ୍କ ଉପରେ ଅନିୟମିତତା ନେଇ, ଯଦି କହିବା ଖଣି ଆବଣ୍ଟନ ଅନିୟମିତ ନେଇ ତାଙ୍କ ଉପରେ ଅଭିଯୋଗ ହୋଇଥିଲା 1999 ମସିହାରୁ, କିନ୍ତୁ 2012 ଯଦି କହିବା ତଦନ୍ତ ଆରମ୍ଭ କଲେ ସିବିଆଇ କୋର୍ଟ, 2012 ବର୍ତ୍ତମାନ 2020 ଗୋଟେ ଲମ୍ବା ପ୍ରୋସେସ୍ ନଥିଲା କି? ଦେଖନ୍ତୁ ନିଶ୍ଚିତ ଭାବେ ବଡ଼ ଲମ୍ବା ପ୍ରୋସେସ୍, କାହିଁକିନା 1998 ପ୍ରଥମେ ଖଣି ଉତ୍ତୋଳନ ନେଇକି ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରହିଛି କୋଲ୍ ମିନିଷ୍ଟ୍ରିର ଯେଉଁ କମିଟି ଫର୍ମେସନ୍ ହୋଇଥିଲା, ସେମାନେ ରିପୋର୍ଟ ଦେଇଥିଲେ, ରିପୋର୍ଟ ଆଧାରକୁ ନେଇକି କେଉଁଠି ନା କେଉଁଠି ମାନ୍ୟବର ସେକ୍ରେଟେରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ କେଉଁଠି ନା କେଉଁଠି ଇନିସିଏଟିଭ୍ ନେଇଥିଲେ ଯେ ୟାକୁ ତଦନ୍ତ ପରିସରଭୁକ୍ତକୁ ନିଆଯାଉ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବେ ତାଙ୍କରି ସମୟରେ ଯେତେବେଳେ ଏପ୍ରିଲ୍ ମାସ ରିପୋର୍ଟ ଆସିଥିଲା, ଅଗଷ୍ଟ ଜୁନ୍ ଜୁଲାଇ ଅଗଷ୍ଟରୁ ତାଙ୍କୁ ପରମିଶନ୍ ଗ୍ରାଣ୍ଟେଡ୍ କରିଥିଲେ, ଏବଂ ପ୍ରଥମେ ଯେତେବେଳେ ସିବିଆଇକୁ ମ୍ୟାଟରଟି ଆସିଲା ତା ପୂର୍ବରୁ କେନ୍ଦ୍ରୀୟ ଭିଜିଲାନ୍ସ ହାତରେ ମ୍ୟାଟରଟି ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଭିଜିଲାନ୍ସ ହ୍ୟାଣ୍ଡଓଭର କଲେ ସିବିଆଇ କୋର୍ଟକୁ, ଏବଂ ଯଦି କହିବେ 2014-14 ମସିହାରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ ପକ୍ଷରୁ, ଏବଂ 2017 ମସିହାଠାରୁ ଲମ୍ବା ଲଗାତାର ହିୟରିଂ ହୋଇଥିଲା, ପାଖାପାଖି କୁହାଯାଇପାରେ 24-25 ହିୟରିଂ ହୋଇଛି, ଏବଂ କେବଳ ଦିଲ୍ଲୀପ ରାୟ ନୁହେଁ ଆହୁରି ମଧ୍ୟ ଅନେକ ମାମଲା ରହିଛି, 48 ମାମଲା ଯଦି କହିବେ 40 ଅଧିକ ମାମଲା ହୋଇଥିଲା ରେଜିଷ୍ଟ୍ରି ହୋଇଛି ସିବିଆଇ ପାଖରେ, ଏବଂ 8 ମାମଲା ବର୍ତ୍ତମାନ ଏଇଟାକୁ ମିଶାଇଲେ 9 ମାମଲାର ବର୍ତ୍ତମାନ ଚୂଡ଼ାନ୍ତ ରାୟ ଆସିଯାଇଛି ଦିଲ୍ଲୀପ ରାୟ। ପୂର୍ବରୁ ଯଦି କହିବେ ମଧୁକୁଡ଼ା, ଯିଏକି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ, ସେ ମଧ୍ୟ ଏଇ ଗୋଟେ ଖଣି ଉତ୍ତୋଳନ ମାମଲାରେ ସେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଥିଲେ, 25 ଲକ୍ଷ ଟଙ୍କା ତାଙ୍କ ଉପରେ ମଧ୍ୟ ଜରିମାନା ଲାଗିଥିଲା। ତେଣୁ ସେହିପରି ଭାବରେ ଅନେକ ଗୁଡ଼ିଏ ବଡ଼ ବଡ଼ ନେତା ଅଛନ୍ତି, ଅନେକ ଗୁଡ଼ିଏ ଅଧିକାରୀ ଅଛନ୍ତି। ଇଏ ଗୋଟେ ଝାଡ଼ଖଣ୍ଡର ଯେଉଁ ଖଣି ଉତ୍ତୋଳନ ମାମଲା, ଇଏ ଲମ୍ବା ମାମଲା, କେବଳ ଦିଲ୍ଲୀପ ରାୟ ନୁହେଁ ଆହୁରି ମଧ୍ୟ ଅନେକ ଗୁଡ଼ିଏ କେସ୍ ରହିଛି, ଅନେକ ଗୁଡ଼ିଏ ଅଧିକାରୀ ରହିଛନ୍ତି, ଅନେକ ନେତା ମଧ୍ୟ ଝାଡ଼ଖଣ୍ଡର ଏବେ ବି ତାଙ୍କ ବିରୁଦ୍ଧରେ ମାମଲା ଜାରି ରହିଛି। ତେଣୁ ଦିଲ୍ଲୀପ ରାୟ ଯେହେତୁ ଓଡ଼ିଶାର ନେତା ଥିଲେ, ତେଣୁ ସେଥିପାଇଁ ମ୍ୟାଟରଟି ବଡ଼ ଥିଲା, ଏବଂ ଯେହେତୁ ସେ ନିଜେ କୁଲ୍ ବିଭାଗର ମନ୍ତ୍ରୀ ଥିଲେ, ସେକ୍ରେଟେରୀ ତାଙ୍କ ସହିତ ଇଏ ଘଟଣାରେ ସମ୍ପୃକ୍ତ ଥିଲେ, ତେଣୁ କେସ୍ଟି ଅଧିକ ହାଇଲାଇଟ୍ ଥିଲା ବା କେସ୍ର ଅଧିକ ଗୁରୁତ୍ୱ ଥିଲା। ବିସ୍ମି ସମସ୍ତ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆପଣ ମଧ୍ୟ ଲଗାତାର ସେଟା ଦୃଶ୍ୟ ଦେଖୁଥିଲେ କି ଆମ ପ୍ରତିନିଧି ମଧ୍ୟ ଯାହା ସୂଚନା ଦେଉଥିଲେ କି ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଯାହା ଶୁଣାଯାଇଛି, ଏବଂ ସଜା ଶୁଣାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ।